हाय प्रिया, हाउ आर यू? ये के ये मोर नुआ के अटेकर आज ही जॉइन कर छी काली की रही बता आज बा ଏଇଟା ତାହେଲେ ତୋର ଅରିଜିନାଲ କ୍ୟାରେକ୍ଟର ତତେ ମୁଁ କେମିତି ଏକ୍ସପୋଜ୍ କରୁଛି ଦେଖ ଏଇଟା କ'ଣ ଖୋଲନ୍ତୁ ଖୋଲନ୍ତୁ ହେଭି ଲୁକ୍ ୱେଟ୍ ୱେଟ୍ ଏନ୍ଭେଲପ୍ ଖୋଲି ସାରିଲା ପରେ ଆପଣଙ୍କ ସାନ ଭାଇର ବିଶ୍ୱରୂପ ଆପଣ ଦର୍ଶନ କରିବେ ଫାଷ୍ଟ ସକ୍ ଫିଲ୍ କରିବେ ତାପରେ ଦେଖିବେ ଥ୍ରିଲ୍ ଫିଲ୍ କରିବେ ତାପରେ ଖାଲି ଗିଫ୍ଟ ଆପଣ ଦେଇ ଚାଲିବେ ମୋତେ ଆଚ୍ଛା ୟେସ୍ ଦେଖନ୍ତୁ କ'ଣ କହିଥିଲି ସକ୍ ଫିଲ୍ କରିବେ କଲେ ନା ନାଓ ନେକ୍ସଟ ପ୍ଲିଜ୍ କ'ଣ କହିଥିଲି ଥ୍ରିଲ୍ ଫିଲ୍ କରିବେ କଲେ ନା ନେକ୍ସଟ ପ୍ଲିଜ୍ ଓ ଗିଫ୍ଟଟା ମଗେଇବା ବୋଧେ ରକି ଗିଫ୍ଟ ଓ ମାଇ ଗଡ୍ ସାର୍ ସାର୍ କେତେ କନଫିଡେନ୍ସ ଦେଖନ୍ତୁ ଯାହା କହିଥିଲି ଇମିଡିଏଟ୍ କରିକି ଦେଖେଇଦେଲି ହଁ ଦେଇଦିଅ ଓକେ ଥ୍ୟାଙ୍କ ୟୁ ସାର୍ ଦିଅ ଦିଅ ଜଲ୍ଦି ଦିଅ ଲେଟ୍ କରନା ନଜର ରଖିବା ପାଇଁ କହିଥିଲି ତାକୁ ଏସବୁ ବଧ୍ୟଭ୍ୟାସ ଶିଖେଇବା ପାଇଁ କହିନଥିଲି ମୁଁ ଠିକ କାମ କରିଛି ସାର୍ ଆପଣ ସାନ ଭାଇ କଥା ନବନି ये के ये मोर नुआ के अटेकर आज ही जॉइन कर छी काली की रहिबा त आज बा एटा ताले तोर ओरिजिनल कैरेक्टर तते मु केमिति एक्सपोज करू छी देख जोस ଏଇଟା କ'ଣ ଖୋଲନ୍ତୁ ଖୋଲନ୍ତୁ ହେଭି ଲୁକ୍ ୱେଟ୍ ୱେଟ୍ ଏନ୍ଭେଲପ୍ ଖୋଲି ସାରିଲା ପରେ ଆପଣଙ୍କ ସାନ ଭାଇର ବିଶ୍ୱରୂପ ଆପଣ ଦର୍ଶନ କରିବେ ଫାଷ୍ଟ ସକ୍ ଫିଲ୍ କରିବେ ତାପରେ ଦେଖିବେ ଥ୍ରିଲ୍ ଫିଲ୍ କରିବେ ତାପରେ ଖାଲି ଗିଫ୍ଟ ଆପଣ ଦେଇ ଚାଲିବେ ମୋତେ ଆଚ୍ଛା ୟେସ୍ ଦେଖନ୍ତୁ କ'ଣ କହିଥିଲି ସକ୍ ଫିଲ୍ କରିବେ କଲେ ନା ନାଓ ନେକ୍ସଟ ପ୍ଲିଜ୍ କ'ଣ କହିଥିଲି ଥ୍ରିଲ୍ ଫିଲ୍ କରିବେ କଲେ ନା ନେକ୍ସଟ ପ୍ଲିଜ୍ ଓ ଗିଫ୍ଟଟା ମଗେଇବା ବୋଧେ ରକି ଗିଫ୍ଟ ଓ ମାଇ ଗଡ୍ ସାର୍ ସାର୍ କେତେ କନଫିଡେନ୍ସ ଦେଖନ୍ତୁ ଯାହା କହିଥିଲି ଇମିଡିଏଟ୍ କରିକି ଦେଖେଇଦେଲି ହଁ ଦେଇଦିଅ ଓକେ ଥ୍ୟାଙ୍କ ୟୁ ସାର୍ ଦିଅ ଦିଅ ଜଲ୍ଦି ଦିଅ ଲେଟ୍ କରନା ନଜର ରଖିବା ପାଇଁ କହିଥିଲି ତାକୁ ଏସବୁ ବଧ୍ୟଭ୍ୟାସ ଶିଖେଇବା ପାଇଁ କହିନଥିଲି ମୁଁ ଠିକ କାମ କରିଛି ସାର୍ ଆପଣ ସାନ ଭାଇ କଥା ନବନି